ସବୁ ବାଁସ ସେଇଠୁ ପୁଅ ଥିଲେ ନା ଆମ ମୁଁ ଛାଡିନି ନା ନା ତମ ମୁଁ ସେଇଟା ନା ମୋ କହିବା କଥା ଜାଣି ପରମିଶନ ଭୁଲ ହେଇଛି ଶୁଣ ଆମେ ବୁଝିକି ଯିବ ମୋ କହିବା କଥା ଜଣ ମତେ ସେଇଟା ଆମେ କଥା ହେଇଛୁ ପୁଅ ମୁଁ ସବୁ ବାଡ଼ ଖୋଲିଲ ତମେ ଏଟା ବାଡ଼ କାହାର ମତେ ସେଇ ପଚାରିବ ବାଟଟାକୁ ମଝି ବାଟ ମେଲା କଲେ ଅଗିଲା ଟାଣିକି ସେ ତାଙ୍କର ପୁଅ ଆଣିଲେ ଅଗିଲା ଟାଣିକି ତ ତମ ମନ ଯାହା ଗୋଟେ ଗୋଟେ ଗାଡି ଛାଡି ଦଉନାହାନ୍ତି ତମର ଯୋଉ ବାଟେ ବାଟ ସେଇ ବାଟେ ନେଇକି ଯିବ ସବୁ ବାଁସ ସେଠି ପକ ନା ନା ଏଟା ପାସିନାନ୍ତି ସବୁ ବାଁସ ପକ ଯୋଉ ବାଟେ ରାସ୍ତା ସେଇ ବାଟେ ନେଇକି ଯିବ ନା ନା ଯୋଉ ବାଟେ ବାଟ ସେଇ ବାଟେ ନେଇକି ଯିବ ନା ନା ମୋ କହିବା କଥା ସେ ମୋ ବାଡ଼ ତା ବାଡ଼ ତା ବାଡ଼ କଥା ଶୁଣ ତମେ ଏଠି ଭଲ କାମ କରୁଛ ତମେ ବାଟ ସେଇ ବାଟେ ଯିବ ତମେ ଏଇଠି କଣ କହିବ ମୁଁ ସେଇଥିପାଇଁ ତ କିଛି କରିନି ଗଣ୍ଡଗୋଳ କରିନି ମୋ ବାପା ଆସୁ ତାପରେ କଥା ଆଗର ପଚାରିଲେନି କାହାକୁ କାହାକୁ ପରମିଶନ ନେଇଥିଲ ଶୁଣ ପରମିଶନ କାହାକୁ ନେଇଥିଲ ପରମିଶନ କାହାକୁ ନେଇଥିଲ ସେ କହୁଛି ମୁଁ ଜାଣିନି ନା ସିନା ନା ସେ ଆସିଲାଣି ତମ ମନ ଇଚ୍ଛା ତମେ କାମ କରିବ ନା ନା ଆମ ଛୁଆ ତମେ କାମ କଥା ହେଇଛ ପଚାରିକି ମନ ଇଚ୍ଛା କାମ ଜାଣିନୁ ଯେ ଝଗଡା ତମ ପୁଅ ଯେତେବେଳେ ଆଇଲା ଝଗଡ଼ା ଏ ବାଡ଼ ଦିଟା ବୁଝା ମୁଁ କାହା ବାଡ଼ ମୁଁ କାହିଁ ଆମେ ପଚାରିବୁ ପଡ଼ିଆ ପଚରା ପଡ଼ିଆ ତମେ କଣ ମତେ କହିଲ ପଚାରିବ ଠାକୁର ପାଇଁ ଛାଡ କଲେ ହଉ ଦେ ତ ମୁଁ କାହିଁକି ତମ ମନ ଇଚ୍ଛା ତମେ କାମ କରିବ ଜାଣିନ ହାଣିଲ କିନ୍ତୁ ବାଡ଼ଟାକୁ ମୁଁ ସେଇଥିପାଇଁ ଚାପି ଜାଣିବ ଏଠି ବାଡ଼ କେମିତି ଚାଲିଲ ଏଇଟା ଯୋଉ କହିଲ ଆମେ ବୁଝେଇଛୁ ମଝି ବାଡ଼ଟାକୁ ଭାଙ୍ଗି ଦେଲେ ସେଟା ଖୋଲା ଥିଲା ସେଟା କୋଉଠି ଆମେ ବାଡ଼ ମଝି ବାଡ଼ ମଠ ପାଇଁ ପରିଚୟ ନମ୍ବର ନବନି କାହାର ବାଡ଼ି ତାକୁ ଡାକି ପଇସା ଆମକୁ ଟିକେ ଟିକେ ସମୟ ବାଲି ବୋଇ ବୋଇ କାମ କରିଛି ଘର ରାସ୍ତା ଛାଡେ ଯୋଉଠି ମଠ କିଣିନେଲେ ତାଙ୍କ ବାପଟା ରଖିବା କଥା ନା ମାଂସ ଖବରଟା ଆସିବ ତମେ ମୋ ଗାଡ଼ି ଚାଲିଲେ ମୁଁ ଇଟା ବୋଇ ବୋଇ ଘର ବନେଇବି କୋଉ ମୁଁ ବାହାରୁ କାହା ଜାଣିନାହିଁ ମୋ କହିବା କଥା ମୋ ବାଡ଼ଟା ତମେ ପଚାରୁଛ ତମେ ବାଡ଼ଟା ବୁଝା ହେଇଛି ବାଡ଼ିଟା କାହାର ତମେ ପଚାରି ବୁଝିବ ନା ବୁଝିବନି ନା ଆମେ ତମେ ବାଡ଼ ଖାଇଲ ନା ଆମେ ସେ କହୁଛି ମୁଁ ଜାଣିନି ଆମେ ବାଦ ସିଏ ଥିଲେନି ସେ ଘର ବାସ ଦଉଛି ତା ମାଲିକ ସେ କହୁଛି ମୁଁ ଜାଣିନି ମାଲିକ ଠାକୁର